ସାଙ୍ଗମାନେ, ଏଇ ଝିଅଟି ଏଇ ମଉସାଙ୍କ ପାଖରେ ଜୋତାକୁ ପଲିସ କରୁଛି ଆଉ କହୁଛି, "ମଉସା, କେତେ ଟଙ୍କା ହେଲା?" ତାପରେ ମଉସା ଜଣକ କହୁଛନ୍ତି, "50 ଟଙ୍କା ହେଲା।" ତାପରେ ଏଇ ଝିଅଟି ତା ପର୍ସରୁ 100 ଟଙ୍କା କାଢିକି ଦେଲା ବେଳେ ତା ପର୍ସରୁ 50,000 ଟଙ୍କାର ଗୋଟେ ବିଡା ତଳେ ପଡି ଯାଉଛି। ହେଲେ ତାକୁ କିଛି ଜଣା ପଡୁନଥିଲା। ହେଲେ ଏଇ ଝିଅଟି 50 ଟଙ୍କା ବଦଳରେ 100 ଟଙ୍କା ଦେଇ ଦଉଛି। ତାପରେ ଏଇ ମଉସା ଜଣକ କହୁଛନ୍ତି, "ମ୍ୟାଡାମ, ଆପଣ ଯେବେ ଆସୁଛନ୍ତି, 10 ଟଙ୍କା ନା 20 ଟଙ୍କା ଅଧିକ କରିକି ଦଉଛନ୍ତି ଆଉ ଆପଣଙ୍କୁ ଭଗବାନ ଭଲରେ ରଖିବେ ସବୁବେଳେ।" ତାପରେ ଝିଅଟି କହୁଛି, "କଣ ହେଲା ମଉସା? 10-20 ଟଙ୍କା ଦେଇଦେଲେ କଣ ମୋର ଧନରୁ କିଛି କମିଯିବନି? ଆପଣଙ୍କ ଆଶୀର୍ବାଦରେ ଆମର ଉନ୍ନତି ହବ" କହିକି ସେଠାରୁ ଚାଲି ଯାଉଛି। ତାପରେ ଏଇ ମଉସା ଜଣକ ଦେଖୁଛନ୍ତି, ମ୍ୟାଡାମଙ୍କର 50,000 ଟଙ୍କା ତଳେ ପଡି ଯାଇଛି। ମୁଁ ଜାଣିଛି, ଏ ପଇସା କିଛି ଜରୁରୀ କାମ ପାଇଁ ହେଇଥିବ। ତାପରେ ଝିଅଟି କାନ୍ଦିକି ତା ସାଙ୍ଗ ପାଖକୁ ଆସିକି କହୁଛି, "ମୁଁ କମ୍ପାନୀର 50,000 ଟଙ୍କା ଅଫିସରେ ଜମା କରିବା ପାଇଁ ଯାଉଥିଲି। ହେଲେ ସେଇ ପଇସା ରାସ୍ତାରେ କେଉଁଠି ପଡିଗଲା, ମୁଁ ଜାଣିପାରୁନି। ଏବେ ତ କମ୍ପାନୀ ବାଲା ମତେ କମ୍ପାନୀରୁ କାଢିଦେବେ।" ଆଗକୁ ଏଇ ଝିଅଟି ସହିତ ଯାହା ହେଲା, ତାହା ଦେଖିଲା ପରେ ଆପଣ ବି ଚମକି ପଡିବେ। କିନ୍ତୁ ତାହା ଦେଖିବା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିନ୍ତ ଲେଖିଦେବେ। ସେଇ ସମୟରେ ସେଇ ଭଲ ମୋଚି ମଉସା ଜଣକ ଆସିକି ଝିଅଟିର ପଇସାକୁ